ବୁଲୁ ଆଉ ମିଲି ଦୁଇ ଜଣ ଭାଇ ଭଉଣୀ ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି। ଦିନେ ସ୍କୁଲର ପରୀକ୍ଷା ଫଳ ବାହାରିବା ପରେ ବୁଲୁ କହିଲା, ଏ ମୁଁ 300 ନମ୍ବର ରଖିଛି, ମୁଁ ବଡ଼। ଏ ତୁ ସାନ, ତୁ କେତେ ନମ୍ବର ରଖିଛୁ? ଏହା ଶୁଣି ମିଲି କହିଲା, ଏ ମୁଁ ବି 300 ନମ୍ବର ରଖିଛି, ମୁଁ ହଉଛି ବଡ଼, ତୁ ଛୋଟ। ଦୁହିଁଙ୍କ ଭିତରେ ଏହି କଥାକୁ ନେଇ କଟାକଟି ଚାଲିଲା। ସିଏ କହିଲା ମୁଁ ବଡ଼, ଇଏ କହିଲା ମୁଁ ବଡ଼। ଏ ମୁଁ ବଡ଼, ତୁ ଛୋଟ, ତୁ ତୁ ରଖିଲେ କ'ଣ ହବ? ମୁଁ ବଡ଼। ଏଇ ମୁଁ ବଡ଼, ମୁଁ ମୁଁ ମୁଁ, ତୁ ବଡ଼ ନୁହଁ। ମୁଁ ବଡ଼। ମୁଁ ବଡ଼, ତୁ ବଡ଼ ନୁହଁ, ମୁଁ ବଡ଼। ମୁଁ ବଡ଼, ତୁ ବଡ଼ ନୁହେଁ, ମୁଁ ବଡ଼। ତୁ ବଡ଼ ନୁହେଁ, ମୁଁ ବଡ଼। ମୁଁ କହିଲି ନା ମୁଁ ବଡ଼ ବୋଲି। ଏଁ, ମୁଁ ବଡ଼। ଚାଲୁ, ସାର୍ଙ୍କୁ ପଚାରିବା କିଏ ବଡ଼। ଚାଲେ। ଚାଲେ, ସାର୍ଙ୍କୁ ପଚାରିବା କିଏ ବଡ଼। ଚାଲେ। ଦୁହେଁ ମିଶିକି ସାର୍ଙ୍କ ପାଖକୁ ଗଲେ ଆଉ ତାଙ୍କ ଝଗଡ଼ା ବିଷୟରେ ସବୁ କଥା କହିଲେ। ହଁ, ମୁଁ କହୁଛି ମୁଁ ବଡ଼, ମୁଁ ପୁଅ ପିଲାଟା, 300 ନମ୍ବର ରଖିଛି, ମୁଁ ବଡ଼। ସିଏ କହୁଛି ସିଏ ବଡ଼ ବୋଲି। ଆପଣ ତାକୁ ଟିକେ କହିଦିଅନ୍ତୁ ତ ମୁଁ ବଡ଼ ବୋଲି। ମୁଁ କ'ଣ ଝିଅ ପିଲା ବୋଲି ବଡ଼ ହେଇପାରିବିନି? ମୁଁ ବି ତ 300 ନମ୍ବର ରଖିଛି, ମୁଁ ବି ବଡ଼। ସିଏ କାହିଁକି ବଡ଼ ବୋଲି କହିବ? ଆପଣ କହିଦିଅନ୍ତୁ ତାକୁ ମୁଁ ବଡ଼ ବୋଲି। ଏମାନଙ୍କର ଏହି ସବୁ କଥା ଶୁଣିଲା ପରେ ସାର୍ ଏମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। କହିଲେ, ଆଚ୍ଛା ବୁଲୁ ଆଉ ମିଲି, ମୁଁ ତମକୁ ଗୋଟେ ଗପ କହୁଛି, ତମେ ମନ ଧ୍ୟାନ ଦେଇକି ଶୁଣ, ତାପରେ କହିବି କିଏ ବଡ଼ ବୋଲି। ଶୁଣ, ମନ ଧ୍ୟାନ ଦେଇକି ଶୁଣ, ମୁଁ ଗପଟେ କହୁଛି। ଆଁ ଥରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗଙ୍କ ଭିତରେ ଆଲୋଚନା ଚାଲିଲା ଯେ କିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଏଥିରେ ଭାଗ ନେଲେ, ତଥାପି ଶେଷରେ ସମସ୍ତେ ମାନିଲେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲେ ଚାରୋଟି। ସେଗୁଡ଼ିକ ହେଲେ ମସ୍ତିଷ୍କ, ହୃତ୍ପିଣ୍ଡ ଏବଂ ବକ୍ର ଫୁସଫୁସ। ଏମାନଙ୍କ ଭିତରୁ କିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେ କଥା ପଡ଼ିଲା। ଏଥର ଚାରିଜଣ ଯାକ ନିଜ ନିଜ ପକ୍ଷର ଯୁକ୍ତି ରଖିବା କଥା। ମସ୍ତିଷ୍କ ଥିଲା ସବୁଠାରୁ ଅଧିକ ବୁଦ୍ଧିମାନ, ତେଣୁ ତାକୁ କୁହାଗଲା ଯେ ସେ ସଭା ଶେଷରେ କହିବ। ତେଣୁ ଯେତେବେଳେ ସମସ୍ତଙ୍କ ପାଳି ସରିଲା, ମସ୍ତିଷ୍କ କହିବା ଆରମ୍ଭ କଲା। ସମସ୍ତେ କହିଲେ ମୁଁ ବଡ଼, ମୁଁ ତ ରକ୍ତ ଯୋଗାଉଛି। ସେ କହିଲା, ଆଁ ମୁଁ ବଡ଼ ନା, ମୁଁ ରକ୍ତ ସଫା ନ କଲେ ଯୋଗାଇଲେ କ'ଣ ହେବ? ହଁ, ଶେଷରେ ମସ୍ତିଷ୍କ କହିଲା, ମୁଁ ସମସ୍ତଙ୍କ କଥା ଶୁଣିଲି, ସମସ୍ତେ ନିଜ ନିଜ ପକ୍ଷ ବେଶ ଭଲ ଭାବେ ଉପସ୍ଥାପନ କଲେ। ଏହା ବି ସତ ଯେ ତମେ ହେଉଛ ଶରୀରର ଚାଲିବା ଲାଗି ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ସମସ୍ତେ ଗୋଟେ କଥା ଭୁଲିଗଲେ ଯେ କଥାଟା ହେଲା ରକ୍ତ। ରକ୍ତ ଶରୀର ଭିତରେ ସବୁ ଜାଗାରେ ଅଛି। ତମେ ମାନେ ଯଦି ରକ୍ତ ନ ପାଇବ, ତେବେ ତମର କିଛି କାମ ନାହିଁ। ସେଥିପାଇଁ ହୃତ୍ପିଣ୍ଡ ଲାଗିଛି ସବୁ ଆଡ଼କୁ ରକ୍ତ ପଠେଇବାରେ, ବୃକ୍କ ଲାଗିଛି ରକ୍ତକୁ ପରିଷ୍କାର କରିବାରେ। ତେଣୁ ତମେ ମାନେ କେହି କାହାଠାରୁ କମ୍ ନୁହଁ, କିନ୍ତୁ ରକ୍ତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅଥଚ ତମେ ତା କଥା ଭୁଲିଗଲ। ଠିକ୍ ସେମିତି ତମ ମାନଙ୍କ ଝଗଡ଼ାରେ ମିଲି କହୁଛି ମିଲି ବଡ଼, ତୁ କହୁଛୁ ତୁ ବଡ଼। ତମ ଭିତରୁ ବଡ଼ କିଏ? ତମେ ତା କଥାଟି ଭୁଲିଗଲଟି। ତମ ମାନଙ୍କ ପଛରେ ରହି ତମେ କେମିତି ସଫଳତା ପାଇବ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ତମେ ତାଙ୍କ କଥା ଭୁଲିଗଲଟି। କିଏ ସେମାନେ? ତମ ବାପା ଆଉ ତମ ମା। ସେମାନେ ହେଉଛନ୍ତି ସବୁଠୁ ବଡ଼। ତେଣୁ ତମେ ମାନେ କହିବା କଥା ନା ତୁ ବଡ଼ ନା ମୁଁ ବଡ଼, ସବୁଠୁ ବଡ଼ ବାପା ମା। ଏବେ ବୁଝିଲ ବଡ଼ କିଏ? ହଁ ସାର୍, ମୁଁ ବୁଝିଗଲି, ସବୁଠୁ ବଡ଼ ଆମ ବାପା ମା। କ'ଣ ମିଲି, କ'ଣ କହୁଛୁ? ହଁ ଭାଇ, ସବୁଠୁ ବଡ଼ ହେଉଛନ୍ତି ଆମ ବାପା ମା। ଏହିପରି ଭାବରେ ଶିକ୍ଷକ ତାଙ୍କ ଦୁଇ ଜଣଙ୍କୁ ବୁଝେଇଦେଲେ। ତାହେଲେ ଆପଣମାନେ କ'ଣ କହୁଛନ୍ତି, ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଉଛନ୍ତି ବାପା ମା। ଏ ଯାଉଛନ୍ତି କୁଆଡ଼େ ଯେ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟରେ ବି କହିବେ କେମିତି ଲାଗିଲା, ଆଉ ଭିଡ଼ିଓଟିକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆଜ୍ଞା ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।